ଓଡ଼ିଶା ମୂଳ ନିବାସୀ ସମାଜ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଓଡ଼ିଶା ମୂଳ ସମାଜ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ସମ୍ବଲପୁର ସାମ୍ବାଦିକ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଓଡ଼ିଶାରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ତେଣୁ ନୂତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତୁ ଏବଂ ଓଡ଼ିଶାରେ ଦୀର୍ଘଦିନ ଧରି ଚାଲୁଥିବା ଠିକା କାର୍ଯ୍ୟକୁ ବନ୍ଦ କରି ସମସ୍ତ ସରକାରୀ ବା ସମସ୍ତ ବେସରକାରୀ ଅନୁଷ୍ଠାନକୁ ସରକାରୀ ଅନୁଷ୍ଠାନ ରୂପେ ଗଢ଼ି ତୋଳନ୍ତୁ ଏବଂ ସମସ୍ତ ଜନସାଧାରଣଙ୍କର ସୁଖ ଦୁଃଖର ସାଥୀ ହୁଅନ୍ତୁ ବୋଲି ଓଡ଼ିଶା ମୂଳ ନିବାସୀ ସମାଜ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଅଛି। ସମ୍ବଲପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଆୱାଜ 24x7 ନ୍ୟୁଜ। ଆମେ ଫେସବୁକ୍ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ କ୍ରିଟିସାଇଜ୍ ଚାଲିଛେ ମାନଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ। ମୂଲ ନିବାସୀ ସମାଜର ଓଡ଼ିଶାର ମାନ୍ୟବର ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ଆମେ ଓଡ଼ିଶାବାସୀ ପାଇଛୁ, ସେଥିର୍ଲାଗି